ହାଇ ସାଙ୍ଗମାନେ, ଆମେ ଯାଇଥିଲି ଆଜିକା ମୀନା ବଜାର। ଆଉ ମୀନା ବଜାରରୁ କାଣା କାଣା ଆଣିଲି, ଏଟା ଇ ବେଗ୍ରେ ଅଛି। ଇ ବେଗ୍ରେ ଇ ବେଗ୍ରେ ଆଣିଛେ, ତ ସେଇଟା ଦେଖାନି ସବୁ କାଣା କାଣା ଆଣିଛେ। ତ ଆମେ ଯାଇଥିଲୁ, ଆଇଲା ବେଲକେ ଆମକୁ 8:44 ହେଇଗଲାନ। 8:44 ହେଇଗଲାନ। ଆଉ ଆମେ ଯାଇଥିଲୁ ଗାଡ଼ିରେ। ଆଇଲା ବେଲେ ଯେନ୍ ଶୀତ, ସ୍ୱେଟର୍ ପିନ୍ଧିକିରି, ମଫଲର୍ ପିନ୍ଧିକିରି, ହେଲମେଟ୍ ପିନ୍ଧିକିରି ବି ବହୁତ ଥଣ୍ଡା ଲାଗୁଥିଲା। ତ ଚାଲୁନ୍ ଦେଖାମି କାଣା କାଣା ଆଣିଛେ। ଫାର୍ଷ୍ଟ ଫାର୍ଷ୍ଟ ତ ଇ ବେଗ୍। ବେଗ୍ 100 ଟଙ୍କା ଫିକ୍ସ ରେଟ୍ ଲେଖିଥିଲା, ବଟ୍ ଆମେ କହି କହିକିରି ବହୁତ କଷ୍ଟରେ 90 ରୁପିସ୍ ମେ ବି ଦୁଇଟା ଆଣିଛୁ। ଏଇଟା ଗୋଟେ, ଆଉ ଗୋଟେ ସିଆଡ଼େ ଅଛି, ମୁଇଁ ଆଣିନାହିଁ ଇନକେ। ଫାର୍ଷ୍ଟ ହେଉଛି ଏଇଟା। ତାର ଭିତରେ କାଣା ଥିବ ଆପଣ ଗେସ୍ କରିପାରୁଛନ୍ତି? ଗେସ୍ କେନ୍ତା ବି କରିବେ। ତାର ଭିତରେ ବହୁତ କ୍ୟୁଟ୍ ସାମାନ ଅଛି। ଏଇଟା 50 ଟଙ୍କା ଚାରିଟା କହୁଥିଲା, କିନ୍ତୁ ପରେ ପରେ ଗୋଟେ 10 ଟଙ୍କା କହିଲା। ଯେହେତୁ ମୁଇଁ ଇ ସାମାନଟା ଆଣିଛେ, ଏଥିରେ ମୁଇଁ ଲସି ବନେଇକିରି ପିଇକିନା ଆପଣମାନଙ୍କୁ ଦେଖାମି ଭିଡ଼ିଓ। ଆଉ ଏଥିରେ ଚା ବନେଇକିରି ପିଇକିରି ଦୁଇଥିରେ, ସେଥିଲାଗି ବୋଲି ଆଣିଛେ। ବହୁତ କ୍ୟୁଟ୍ ଲାଗଲା ବୋଲି ଏଇଟା ଗୋଟେ ଗ୍ଲାସ୍ ଆଣିଲି। ଆଉ ତିନିଟା କପ୍ ଆଣିଛେ। ତିନିଟା କପ୍, ସେ ଗୋଟାକେ ର୍ୟାପ୍ କରିନାହିଁ। ଆଉ ଏଥିରେ ଦୁଇଟା ଅଛି। ବଢ଼ିଆ ଦିଶୁଛି, ଭଲ ଦିଶୁଛି ନା? ଆପଣମାନେ କମେଣ୍ଟରେ ବତାବେ ଭଲ ଦିଶୁଛି କି ନାହିଁ, ପ୍ରାଇସ୍ ଠିକ୍ ଅଛି କି ନାହିଁ। ଆପଣମାନେ କମେଣ୍ଟ କରି ବତାବେ, ମାନେ ଅଧିକା ନେଇଗଲା କି କାଣା ଭାବୁଛନ୍ତି। ବାକି ମୋତେ ତ ଲାଗିଲା ଠିକ୍ ହେଲା। ମୁଁ ଦୁଇ ଜାଗାରେ ପଚରାଲି। ଆଉ ଗୋଟେ ଜାଗାରେ ଆହୁରି ବଢ଼ିଆ ଡିଜାଇନ୍ ବାଲା କପ୍ ଥିଲା, ବଟ୍ ମୁଇଁ ଆଣିଲି ନାହିଁ। ମମି ମନା କଲା। ତ ଭଲ ଦିଶୁଛି ବୋଲି କହିଲା ବୋଲି ଆଣିଲିନି। ସେକେଣ୍ଡରେ କ'ଣ ଆଣିଛି? ସବୁ ମମିର ହିଁ ସାମାନ ଆଣିଛି। ମୁଁ ଖାଲି ଏଇଟା ଗୋଟେ ହିଁ ସାମାନ ଆଣିଥିଲି ଆଗରୁ ମୋର। ଏଇଟା କ'ଣ ଆଣିଛି? ଓ ଓ ଓ, ଗୁପଚୁପ୍। ଓକେ, ମୁଁ ଏଇଟା ଛାଣିକିନା ବି ଆପଣମାନଙ୍କୁ ଦେଖାମି। ଏଇଟା ବୋଧେ ଅଧା ପା ଅଛି ନା ପାଇ ଅଛି, ଜଣା ନାଇଁ ପଡ଼ିବ। ଆଣ୍ଡ ଏଥିରେ ଆଉ କ'ଣ ଅଛି? କାଣ ଛୋଟ ଛୋଟ ଦାନା ଲେଖା ଅଛି। ଓ ଓ, ସୋରିଷ। କେନ୍ତା ଦେଖାମି ମୁଁ? କେନ୍ତା ଦେଖାମି? ଏଇଟା ଗଡ଼ିଯିବା। ଓକେ, ଏନ୍ତା ହିଁ ଦେଖି ଦେଉଛେ, ପଡ଼ିଯିବା, ମମି ଗାଲି ଶୁଣି। ଏଇଟା ବଡ଼ ସୋରିଷ ଅଛି ବୋଧେ, ଏଇଟା ଛୋଟ ସୋରିଷ। କହୁଥିଲା ଦୁଇଟା ସୋରିଷ ଆଣିବି ବୋଲିକିନା। ସେ କିଣିଲା ବେଲେ ମୁଇଁ ଆଉ କିଛି ସାମାନ ଦେଖୁଥିସି ନା, ତ ମୁଇଁ ଜାଣି ନା ପାରସି ସେ କାଣା କାଣା ଆଣିଛି। ଏଟା ବି ଆଣିଛେ, ସୋରିଷ ହିଁ ଆଣିଛେ ବୋଧେ। ହଁ ହଁ, ଛୋଟ ସୋରିଷ। ମୁଇଁ କେନ୍ତା ଦେଖାମି ଆପଣମାନଙ୍କୁ ୟାର? ପଡ଼ିଗଲାନ ଅଲରେଡ଼ି ବହୁତ ସାରା। କେନ୍ତା ଦେଖାମି? ଏନ୍ତା ଗାଲି ଶୁଣି ପଡ଼ିଗଲା ନା। ଏଟା 100 ଟଙ୍କା କହୁଥିଲି, ମୁଁ ତ ଶୁଣିଛି। ଆଉ କାଣା ବେଶୀ କିଛି ସାମାନ ନାଇଁ ଆନି, ଫେର୍ ବି ଯାହା ଆଣିଛେ ସେୟାର କରିବି ବୋଲିକିନା ମୁଇଁ ଭିଡ଼ିଓଟେ କରିଦେଉଛେ ଖୁସିରେ। ଆପଣମାନେ ବି ଦେଖୁଛନ୍ ନା, ସେଥିଲାଗି। ଆଉ ଏଇଟା ବି ସୋରିଷ ହିଁ ଆଏ। ଏଇଟା କାହିଁ ସୋରିଷ କୁହାଯାଏ? ଅଛି ଧଳା ସୋରିଷ। କେନ୍ତା ଦେଖାମି? ମୋତେ ଡର ଲାଗୁଛି ପଡ଼ିଯିବା ବୋଲି। ଦିଶୁ ନାଇଁ ଥିବା, ବଟ୍ ଫିର୍ ବି ପକେଇଦେଲି ନା, ମମି ଗାଳି ଶୁଣିଲି। ତ ଠିକ୍ ଅଛି, କିଛି ନାହିଁ। ଯାହା ଆପଣମାନେ ତ ଜାଣି ହିଁ ଥିବେ, ମୁଁ ନା ଦେଖାଲି ବି ଆପଣମାନେ ଦେଖିଥିବେ। ଆଉ ଇଟା ଆମେ ଦୁଇ ଜାଗାରୁ ଆଣିଛୁ। ଆଉ ଗୋଟେ ଜାଗା କାଟିଲା ନା। ଏଇଟା କେତେ ନେଇଥିବ ଆପଣମାନେ ଭାବିପାରୁଛ? 20 ରୁପିସ୍ ମିଳିଲା। ମୋତେ ଲାଗିଲା ଠିକ୍ ମିଳୁଛେ, ତ ଆଣିଲି। ଏଇଟା ଗୋଟେ ଜାଗାରୁ ଆଣିଛୁ। ଏଇଟା ମୋତେ ବହୁତ ବଢ଼ିଆ ଲାଗଲା, ମାନେ ଗୋଟା ଗୋଟା ଅଛି। ତ ଏଇଟା ବେଶୀ ଭଲ ଲାଗେ। ଏଥିରେ କଲର୍ ପକେଇ ଦେଇଛନ୍ ଲେଖେନ୍ ଲାଗୁଛେ ମତେ ତ। ମତେ ଲାଗୁଛି ଏଥିରେ କଲର୍। ଆପଣଙ୍କୁ କାଣା ଲାଗୁଛି, କମେଣ୍ଟରେ ନିଶ୍ଚୟ ବତାବେ, ଠିକ୍ ଅଛି? ଦୁଇଟା 20 20। ଫାର୍ଷ୍ଟ ଏଇଟା କିଣିଥିଲୁ ତ ସେକେଣ୍ଡରେ ଏଇଟା ଦିଶଲା, ତ ଏଇଟା ବି ଭଲ ଲାଗଲା, ତ ଦୁଇଟା ଆଣିଲି। ବହୁତ ସାରା ହେଇଗଲା। ଏଥିରେ କାଣା କରବାର ଅଛି ଦେଖ। ଦାଲଚିନି ବହୁତ ସାରା। ମୁଁ ଗରମ ମସଲା ବନାବି। ଆଉ ଏଇଟା ହେଉଛି ମେଥି। କେନ୍ତା ଦେଖାମି ମେଥି? ମେଥି। ଆ ସରି ସରି ସରି, ଏଇଟା ତ ପାନମୋହରି ଆଏ। ମୁଇଁ ମେଥି କହିଦେଲି ଭୁଲରେ, ସରି ସରି। ଏଇଟା ତ ପାନମୋହରି ଆଏ। ଏଇଟା ପାନମୋହରି ହେ। ମୁଇଁ ସୁରେ ସୁରେ ମେଥି କହିଦେଲି। ଟିକେ ନଲେଜ୍ ଅଛେ, ବଟ୍ ମୁଇଁ ଟିକେ କନଫ୍ୟୁଜ୍ ବେଶୀ। ଆଉ ଏଇଟା ମୁଇଁ ସେ ଦୋକାନରେ ନଣ୍ଡା ବଗୁଲି ବୋଲି କହିକିନା ଆଣିଲି। ଇଂଲିଶରେ ତ କାଣା କହିସନ୍ ଆପଣମାନେ ଜାଣିଛନ୍, ମୁଇଁ ନାଇଁ ଜାନି। ଆପଣମାନେ କମେଣ୍ଟ ଟିକେ ବତେଇଦେବେ ତ। ଏଇଟା କେତେ ଟଙ୍କା ନେଲା? 40 ଟଙ୍କା ନେଲା। ମୋତେ ଲାଗଲା ବେଶୀ ଅଛି, ବଟ୍ ଠିକ୍ ହିଁ ଅଛି ଯେନ୍ତା ଦେସନ୍। ଏଇଟା ଗୋଟେ ଆଣିଛେ 20 ଟଙ୍କା। ଆଉ ମୁଇଁ ଏଇ ବ୍ୟାଗ୍ ଧରିକି ଯାଇଥିଲି ଏଥିରେ ସାମାନ ଆଣିବି ବୋଲି, ବଟ୍ ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ମୋତେ ଏଇ ବ୍ୟାଗ୍ ମିଳିଗଲା, ତ ଏଇ ବ୍ୟାଗ୍ରେ ହିଁ ସବୁ ସାମାନ ଆଣିଲି। ଆଉ ଗୋଟେ ଏଇଟା ଗୋଟେ କାଣା ଗୋଟେ ଆଣିଛି, ଛୋଟ ଜରିରେ ଟିକେ ଅଛି। ଓ, ଗୋଟେ ଲବଙ୍ଗ। କେମିତି ଦେଖେଇବି ଆପଣମାନଙ୍କୁ ଲବଙ୍ଗ? କେତେ? 50 ଗ୍ରାମକୁ 50 ଟଙ୍କା। ଭଲ ଦେଲେ। ଅଲଗା ଜାଗାରେ ତ 20 ଗ୍ରାମକୁ 30 ଟଙ୍କା ଏନ୍ତା କହୁଥିଲେ। ଆଉ ଗୋଟେ ଏଇଟା ଗୋଟେ କ'ଣ ବାକି ଅଛି? ଓ ଆଚ୍ଛା, ଏ ନଳି ବି ଛାଣିକି ଆପଣଙ୍କୁ ଦେଖିବି। ନଳି ଏଇଟାର କ'ଣ? ରସୁଣ ନଳି କହିଲେ। ଟେଷ୍ଟ କରିକିରି କହିବି ଆପଣଙ୍କୁ। ଏଇଟା ବି ଏତିକି ଆଣିଛି। ଆଉ ଲାଷ୍ଟ ଲିଷ୍ଟ, ଏଇଟା ହେଉଛି ହେଙ୍ଗୁର ଗୋଳି। ଏଇଟା କେତେ ଟଙ୍କା ମୋର ମନେ ନାହିଁ, ମୁଁ ଜାଣିନି। ମାତ୍ର ଟେଷ୍ଟ ଭଲ ହିଁ ଲାଗୁଥିଲା। ମୋତେ ହିଙ୍ଗୁ ଭଲ ଲାଗେ, ତ ସେଥିଲାଗି ବୋଲି ଭଲ ଲାଗୁଥିଲା ଟିକେ। ବାକି ମୋର ମା କହୁଥିଲେ ବହୁତ ବଢ଼ିଆ ଲାଗୁଥିଲା। ଏଣ୍ଡ ଏଇଟା ଥିଲା ଏଣ୍ଡ ଏଣ୍ଡ, ଆଉ ଏଇଟା ଥିଲା ଏଣ୍ଡ। ଆଉ ଏ ତଳେ ଆପଣମାନଙ୍କୁ ଯେଉଁ ଦେଖି ଦେଖି ଏ ତଳେ ଯେଉଁ ଯେଉଁ ମସଲା ଗୁଡ଼ାକ ପକେଇଲି, ମମି ହେଲେ ବି କ'ଣ, ସେଥିପାଇଁ ଜଲ୍ଦି ଜଲ୍ଦି ରଖିଦେଇକିରି ଏସବୁ ମୁଁ ସଫା କରିଦେବି, ବଞ୍ଚିଯିବି। ନହେଲେ ଏ ଭିଡ଼ିଓ ମାଧ୍ୟମରେ ହିଁ ସେ ମୋତେ ଆସିକି ବାଡ଼େଇବ, ଯେଉଁଟାକି ଆପଣମାନଙ୍କୁ ମେ ବି ଦେଖିବା ପାଇଁ ଭଲ ଲାଗୁଛି, କିନ୍ତୁ ମୋତେ ସହିବା ପାଇଁ ନୁହଁ। ସୋ ୟା, ଟିକେ ଛିଡ଼ି ଯାଇଛି, ବଟ୍ ମୋତେ ଏଇଟା ଡିଜାଇନ୍ ଭଲ ଲାଗିଲା ତ ମୁଁ ଆଣିଯାଇଛି। ହଁ, ତ ଆପଣମାନେ ଏଇ ଲାଷ୍ଟ ପର୍ଯ୍ୟନ୍ତ ଏଇ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଏମିତିକା ଭିଡ଼ିଓ ଆହୁରି ଆଗକୁ ଆଣିବି ଆପଣଙ୍କ ଆଶୀର୍ବାଦରୁ। ଆପଣମାନେ ଏମିତି ସମସ୍ତେ ଦେଖୁଥାନ୍ତୁ, ସପୋର୍ଟ କରିଥାନ୍ତୁ, ଲାଇକ୍ ସେୟାର କମେଣ୍ଟ କରିଥାନ୍ତୁ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ମ୍ୟୁଜିକ୍ ମାନେ କ'ଣ କଥାବାର୍ତ୍ତା ଯାଉଛନ୍ତି, ଯଦି ଶୁଭୁଛି ଆପଣଙ୍କୁ ସେଇଟାକୁ ଟିକେ ଇଗ୍ନୋର କରନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଭେଟ ହେବା ଗୋଟେ ନୂଆ କାହାଣୀ ସହିତ। Bye, love you.